महाराष्ट्र ओडिया झिंक कमाल चलित बर्ष अक्टोबर 15 19 तारीख जाए महाराष्ट्र आसमा मल्लिक इंटरनेशनल स्कूल खेला जाउथिबा सीबीएसई जिम्नास्टिक जातीय चैंपियनशिप 2024-25 रे पांचटी मेडल जीति जेम ऋतिका 19 वर्षर कम बालिका विभाग रे से प्रतिनिधित्व करबा सह दुईटी स्वर्ण दुईटी ब्रोंज एवं गोटे रौप्य को मिसाई पांचटी पदक जीति वर्तमान कलिंग स्टेडियम रे जिम्नास्टिक प्रशिक्षण नेउथिबा ऋतिका आगक ଭଲ ପ୍ରଦର୍ଶନ କରି ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳ ହେବାକୁ ଲକ୍ଷ୍ୟ ରଖିଛନ୍ତି ରିତିକାଙ୍କ ସଫଳତାରେ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି ଏବେ ରିସେଣ୍ଟଲି ଆମର ଯେଉଁ କମ୍ପିଟିସନ୍ ହେଇଥିଲା ଆତ୍ମା ମଲ୍ଲିକ ଇଣ୍ଟରନ୍ୟାସନାଲ୍ ସ୍କୁଲ ମହାରାଷ୍ଟ୍ରରେ ସେଇଥିରେ ମୋର 5 ମେଡ଼ାଲ୍ସ ଆସିଛି 2 ଗୋଲ୍ଡ ଆଣ୍ଡ ଗୋଟେ ସିଲଭର ଆଉ 2 ବ୍ରୋଞ୍ଜ ଏବେ ମୁଁ ଡିପିଏସ୍ କଲିଙ୍ଗାରେ ପଢ଼େ ମୁଁ ଏବେ ପ୍ରାକ୍ଟିସ୍ କରୁଛି କଲିଙ୍ଗା ଷ୍ଟେଡିୟମ୍ ଜିମ୍ନାଷ୍ଟିକ୍ ଏଚ୍ପିସିରେ ଆଣ୍ଡ ମୁଁ ଏବେ ମୋର SGFI ଗେମ୍ସ ବି ଆସୁଛି ନ୍ୟାସନାଲ୍ ଆସୁଛି ତ ମୁଁ ଲାଇକ୍ ହୋପ୍ କରୁଛି ତା'ଥିରେ ବି ମୋତେ ବହୁତ ଭଲ କରିବାର ଅଛି ଯେମିତି ଯେମିତି ଆହୁରି ନ୍ୟାସନାଲ୍ ମୋର ମେଡ଼ାଲ୍ ଆସୁ ଆଣ୍ଡ ଫ୍ୟୁଚର୍ରେ ଯେମିତି ମୋର ଇଣ୍ଟରନ୍ୟାସନାଲ୍ କି ଅଲମ୍ପିକ୍ସରେ ପାର୍ଟିସିପେଟ୍ ମୁଁ କରିପାରେ ମୁଁ ବହୁତ ଗର୍ବିତ ବର୍ତ୍ତମାନ ପ୍ୟାରେଣ୍ଟସ୍ ହିସାବରେ ମୁଁ ଯେଉଁଟା ଆଶା ରଖିଥିଲି ଏତେ ଦିନ ମୋର ସଫଳତା ହାସଲ ହେଇଛି ବର୍ତ୍ତମାନ ଦୀର୍ଘ 6 ବର୍ଷ ସେ ଯେଉଁ କରିଆସୁଥିଲା ବର୍ତ୍ତମାନ Under-19ରେ ଲାଷ୍ଟ ଯେଉଁ 5ଟା ମେଡ଼ାଲ୍ ଆସିଛି ସେ ମେଡ଼ାଲ୍ ପାଇଁ ମୁଁ ଏତେ ଗର୍ବିତ ଏବଂ ତା ସହିତ ତା ସ୍କୁଲ ବି ଗର୍ବିତ ପ୍ଲସ୍ ଓଡ଼ିଶା ବି ବର୍ତ୍ତମାନ ଗର୍ବିତ ବର୍ତ୍ତମାନ ତାହା ପରିଶ୍ରମର ଫଳ ତାକୁ ଆଜି ମିଳିଛି ଆମେ ଆଗକୁ ଆହୁରି ଆଶା ରଖିଛୁ ଯେ ସେ କେମିତି ସ୍କୁଲ ନ୍ୟାସନାଲ୍ ଆମର ଅଛି ଯେଉଁ SGFI ଗେମ୍ ଅଛି ଏବେ କୋଲକାତାରେ ଡିସେମ୍ବରରେ ତା ଦେହରେ ବି ସେ ତା'ର ଭଲ ପରଫର୍ମ କରୁ ତା ସହିତ ଆମର ଓପନ୍ ନ୍ୟାସନାଲ୍ ଅଛି ସୁରଟରେ ନ୍ୟାସନାଲ୍ ଗେମ୍ସ ଅଛି ଡେରାଡୁନରେ ଆମେ ଆଶା ରଖିଛୁ ଯେ ସେ ତା ଦେହରେ ବି ତା'ର ଭଲ ପରଫର୍ମାନ୍ସ ତା ବେଷ୍ଟ ସେ ଦେଉ ଆମ ଓଡ଼ିଶାର ନାଁ ରଖୁ ଆଉ ତା ସହିତ ସେ ଇଣ୍ଟରନ୍ୟାସନାଲ୍ ଆଣ୍ଡ ଅଲମ୍ପିକ୍ସ ଗେମ୍ସରେ ମଧ୍ୟ ନାଁ କରୁ ସେଇଟା ଆମମାନଙ୍କର ଆଶା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ